ଆଜି ରକ୍ତଦାନ କ୍ଷେତ୍ରରେ ଭୁବନେଶ୍ୱରରେ ଗୋଟେ ଅବିସ୍ମରଣୀୟ ଦିନ କହିଲେ ଅତ୍ୟୁକ୍ତି ହେବନି। ଆମର ବାନିକ୍ସ ଟ୍ୟୁଟୋରିଆଲ ପକ୍ଷରୁ ଆଜି ତାଙ୍କର ଏଇ କର୍ପୋରେଟ୍ ବିଲ୍ଡିଂରେ ଯେଉଁ ମେଗା ରକ୍ତଦାନ କ୍ୟାମ୍ପ ହେଉଛି, ସେଠି ଆମେ ଦେଖିସାରିଲୁଣି କୁନି କୁନି ପିଲାମାନେ ଯେଉଁଠି ଏଠି ପାଠ ପଢ଼ନ୍ତି, ଏତେ ଏନ୍ଥୁଜିଆଜମ୍ରେ ରକ୍ତଦାନ କରୁଛନ୍ତି, ସେଇଟା ଦେଖିଲେ ମାନେ ଖୁସିର ଲହର ଖେଳିବ। ରକ୍ତଦାନ ହେଲା ସବୁଠାରୁ ପୁଣ୍ୟର ଦାନ। ରକ୍ତଦାନ କରି ଆମେ ଯେଉଁ ସତରେ ଭାଇଚାରା, ଆମେ କହୁ ବ୍ଲଡ୍ ରିଲେସନ, ମୁଁ ଯଦି ରକ୍ତ ଦେଲି ସେ ବ୍ଲଡ୍ ଯାହା ଧମନୀରେ ପ୍ରବାହିତ ହେଲା ସେ ତ ମୋର ରକ୍ତ ସମ୍ପର୍କୀୟ ହେଇଗଲା। ତେଣୁ ଏଇ ଯେଉଁ ମହନୀୟ ଉଦ୍ଦେଶ୍ୟ ରଖି ଆଜି ଏ ଟ୍ୟୁଟୋରିଆଲର ପିଲାମାନେ ଏତେ ସଂଖ୍ୟାରେ ଏକଜୁଟ ହେଇ ଏଇ ମେଗା ରକ୍ତଦାନ କ୍ୟାମ୍ପରେ ଯୋଗ ଦେଇଛନ୍ତି, ସେଥିପାଇଁ ପ୍ରଥମେ ମୁଁ ମାନିକ୍ସ ଟ୍ୟୁଟୋରିଆଲର ପ୍ରତିଷ୍ଠାତା, ତାପରେ ଅନ୍ୟ ସମସ୍ତ ସଦସ୍ୟ, ଆଉ ବିଶେଷ କରି ଏଇ ଯେଉଁ କୁନି କୁନି ପିଲାମାନେ ଆଜି ଯେଉଁ କହନ୍ତିନି ମୁକ୍ତ ହସ୍ତ ତ କହିବିନି, ମୁକ୍ତ ହୃଦୟରେ ରକ୍ତଦାନ କରିଛନ୍ତି, ସେଥିପାଇଁ ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହବ। ମୁଁ ଖାଲି ଗୋଟେ କଥା କହିବି, ପ୍ରଭୁ ଜଗନ୍ନାଥ ତାଙ୍କୁ ସବୁବେଳେ ଆଶୀର୍ବାଦ କରନ୍ତୁ। ଆଉ ଯେଉଁ ଉଦ୍ଦେଶ୍ୟ ନେଇ ଏଠି ଏଇଠି ସେମାନେ ଟ୍ରେନିଂ ନେଉଛନ୍ତି, ସବୁ କମ୍ପିଟେଟିଭ ପରୀକ୍ଷାରେ ସେମାନେ ସକ୍ସେସଫୁଲ ହୁଅନ୍ତୁ ଏବଂ ଜୀବନରେ ସୁନାମ ଆଣନ୍ତୁ। ବାନିକ୍ରେ ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହେଇଛି, ତ ମୁଁ ତ ଆଗରୁ କେବେ ବ୍ଲଡ୍ ଦେଇନି ଯେ ଫାର୍ଷ୍ଟ ଟାଇମ୍ ବ୍ଲଡ୍ ଡୋନେଟ୍ କରିକି ବହୁତ ଭଲ ଲାଗୁଛି ଆକ୍ଚୁଆଲି, କ'ଣ ପାଇଁ ନା ରକ୍ତଦାନ ମହାପୁଣ୍ୟ, ତ ଆପଣମାନେ ବି ଡୋନେଟ୍ କରନ୍ତୁ, କ'ଣ ପାଇଁ ନା କିଛି ବି ବ୍ଲଡ୍ ଆପଣ ଯେତିକି ବି ଦେଉଛନ୍ତି ସେଇଟା କାହା ଲାଇଫ୍କୁ ବି ସେଭ୍ କରିପାରିବ, ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ବ୍ଲଡ୍ ମହାନ୍ତି। ଆଜି ଆମର ବାଣୀକ୍ରେ ବହୁତ ଗୁଡ଼ିଏ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆସିଲା, ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଡ୍ ଦେଲି, ତ ଆଗରୁ ବି ୱିଶ୍ ଥିଲା କି ମୁଁ ବ୍ଲଡ୍ ଦେବି ବୋଲି, ତ କେବେ ସୁଯୋଗ ମିଳିନଥିଲା, ତ ଆଜି ଦେଲି। ନିଜକୁ ପ୍ରାଉଡ୍ ଫିଲ୍ କରୁଛି କି ଆଜି ବ୍ଲଡ୍ ଦେଇକି, ଆଉ ଆପଣମାନେ ବି ଦିଅନ୍ତୁ, କାହିଁକିନା ଅନ୍ୟର ଲାଇଫ୍ ବି ଗୋଟେ ସେଭ୍ ହେଉଛି ଆମ ବ୍ଲଡ୍ ଯୋଗୁଁ। ଆମର ତ ଫୁଲଫିଲ୍ ହେଇଯିବ ବ୍ଲଡ୍ ପୁଣି, ତ ଆଉ ଗୋଟେ ଲାଇଫ୍କୁ ଆମେ ଆମ ଥ୍ରୋରୁ କାହାର ସାହାଯ୍ୟ ହେଉଛି ଦେନ୍ ସେଇଟା ଗୁଡ୍, ତ ଆପଣ ବି ବ୍ଲଡ୍ ଦିଅନ୍ତୁ, ରିକ୍ୱେଷ୍ଟ।